ଆସିବା ପରବର୍ତ୍ତୀ ଖବରକୁ। ଖରା ଆରମ୍ଭରୁ ପିଇବା ପାଣି ପାଇଁ ଡହଳ ବିକଳ ରାଜ୍ୟବାସୀ, ସବୁଠି ପାଣି ବିନା ହାହାକାର। ସେ ଉପାନ୍ତ ଅଞ୍ଚଳ ହେଉ କିମ୍ବା ଉପକୂଳ ଅଞ୍ଚଳ, ସବୁଠି ପାଣି ମୁନ୍ଦାଇ ପାଇଁ ମହିଳାମାନେ ଅନେକ ଦୂରକୁ ଯିବାକୁ ପଡ଼ିଥାଏ। ତେବେ ଆପଣଙ୍କମାନଙ୍କ ସାମ୍ନାରେ ଥିବା ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ସିନାପହଣି ବ୍ଲକ କୋଠାମଲ ଗ୍ରାମର ଯୋଗୀମଠ ପଡ଼ାରେ ଥିବା ପାନୀୟ ଜଳର ଘୋର ସମସ୍ୟା ଏଠି ଦେଖାଦେଇଛି। ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ୍ ସେବା ଭଳି ମୌଳିକ ସମସ୍ୟା ପାଇଁ ସରକାରୀ ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଯୋଜନା ଉପରେ ଯୋଜନା ହେଉଥିଲେ ମଧ୍ୟ ଏହି କୋଠାମଲ ଗ୍ରାମସ୍ଥିତ ଯୋଗୀମଠ ପଡ଼ା ସରକାରୀ ସୁବିଧାରୁ ବାଦ ପଡ଼ିଛନ୍ତି।